ଝାରସୁଗୁଡ଼ା ଉପନିର୍ବାଚନର ଲାଟେଷ୍ଟ ଅପଡେଟ୍ 13 ରାଉଣ୍ଡ ସରିଛି, ଗଣତି ସରିଛି। 13 ରାଉଣ୍ଡ ମଧ୍ୟରେ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ପାଇଛନ୍ତି 5,863, ବିଜେପିକୁ ଯାଇଛି 3,053 ଖଣ୍ଡ ଭୋଟ, କଂଗ୍ରେସ 195 ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ପାଇଛନ୍ତି 436 ଖଣ୍ଡ ଭୋଟ। ଏ 13 ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ 34,295 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଟଙ୍କଧର ତ୍ରିପାଠୀ, ଯିଏକି ବିଜେପି ପ୍ରାର୍ଥୀ, ଏବଂ ତରୁଣ ପାଣ୍ଡେ, ଯିଏକି କଂଗ୍ରେସ ପ୍ରାର୍ଥୀ, ତୃତୀୟ ସ୍ଥାନରେ ଅଛନ୍ତି। ଆଉ ଥରେ କହି ରଖୁଛୁ, 13 ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ଅଛନ୍ତି। ତାଙ୍କୁ 13 ରାଉଣ୍ଡରେ ମିଳିଛି ବିଜେଡ଼ିକୁ 5,863, ବିଜେପିକୁ 3,053, କଂଗ୍ରେସକୁ 95 ଏବଂ ଅନ୍ୟାନ୍ୟ ପାଇଛନ୍ତି 436 ଖଣ୍ଡ ଭୋଟ। ଧନ୍ୟବାଦ ବାବୁବନ୍ଧୁ। 13 ରାଉଣ୍ଡ ସରିଛି, ଆପଣ ଦେଖୁଥିଲେ ସ୍କ୍ରିନ୍ରେ 34,295 ଭୋଟରେ ଦୀପାଳି ଦାସ ବିଜେଡ଼ିର ପ୍ରାର୍ଥୀ ଆଗୁଆ ଅଛନ୍ତି। ଏବଂ 13 ରାଉଣ୍ଡରେ ଯାହା ବାବୁବନ୍ଧୁ କହୁଥିଲେ 5,863 ଭୋଟ ପାଇଛନ୍ତି ବିଜେଡ଼ି ପ୍ରାର୍ଥୀ ପାଇଛନ୍ତି, ବିଜେପି ପାଇଛି 3,053 ଏବଂ କଂଗ୍ରେସ ପାଇଛି 195 ଏବଂ ଅଦର୍ସ ପାଇଛନ୍ତି 436। ଇଏ 13 ରାଉଣ୍ଡ ସୁଦ୍ଧା ଆପଣଙ୍କୁ ତାଜା ସୂଚନା ଦେଉଥିଲେ ମୋ ସହଯୋଗୀ ବାବୁବନ୍ଧୁ।